ଆଉ ଉଡ଼ୁନି ପାରା ଆଉ ଚାଉନି ସନ୍ଦେଶ ଅଲୋଡ଼ା ପଡ଼ିଛି ବ୍ରିଟିଶ ଏବଂ ଡଚ୍ ଅମଳର ପାରାଫାଡ଼ି ପୁନରୁଦ୍ଧା ନହେଲେ ହଜିଯିବ ଇତିହାସ ରାଜରାଜୁଡ଼ିଆଙ୍କ ଶାସନକାଳରେ ଯୋଗାଯୋଗ କରିବା ପାଇଁ ଧଳା ପାରା ଥିଲା ବଡ଼ ଆୟୁଧ ପାରାମାନଙ୍କ ସହାୟତାରେ ଦୂରଦୂରାନ୍ତ ଭିତରେ ପାରାଟିଏ ଯୋଗସୂତ୍ର ମାଧ୍ୟମ ସାଜିଥିଲା ସେତେବେଳେ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଉଥିଲା ହେଲେ ବର୍ତ୍ତମାନ ଆଧୁନିକ ଯୁଗରେ ଯେତେବେଳେ ଡାକସେବା ଆସିଲା ମୋବାଇଲ ଫୋନ୍ ଆସିଲା ଧୀରେ ଧୀରେ ସେହି ମାଧ୍ୟମ ଲୋପ ପାଇଗଲା ଏବଂ ଇତିହାସ ପାଲଟିଗଲା ଆଉ ସେହି ଇତିହାସର ଏକ କିମ୍ବଦନ୍ତୀ ଏବେ ଗଞ୍ଜାମ ଜିଲ୍ଲା ଗଞ୍ଜାମ ସହରରେ ଦେଖିବାକୁ ମିଳେ ଋଷିକୁଲା ମୁହାଣ ନିକଟ ପୋତାଗଡ଼ ଦୁର୍ଗ ନିକଟରେ ଏକ ପାରାଭାଡ଼ି ଗମ୍ବୁଜ ଅବହେଳିତ ଅବସ୍ଥାରେ ରହିଛି ଶହ ଶହ ବର୍ଷ ତଳର ଏହି ଗମ୍ବୁଜ ଆଜି ବି ଇତିହାସର ସେହି ପୃଷ୍ଠାକୁ ମନେ ପକାଇ ଦେଉଛି ଆପଣ ଦେଖୁଥିବା ଏହି ଗୋଲାକୃତ ଗମ୍ବୁଜ ଭିତରେ ସେହି ତାଲିମ ପ୍ରାପ୍ତ ପାରାମାନଙ୍କୁ ରଖାଯାଇ ଖାଦ୍ୟପେୟ ଦିଆଯାଉଥିଲା ଏହି ଛୋଟ ଛୋଟ ଗୁମ୍ଫା ଭିତରେ ପାରାମାନେ ରହୁଥିଲେ ଅଣ୍ଡା ଦେଉଥିଲେ ବଂଶବୃଦ୍ଧି ମଧ୍ୟ କରୁଥିଲେ ହେଲେ ଏବେ ତାହା ଅବହେଳିତ ଏବେ ଏଠାରେ କାଁ ଭା କିଛି ପାରାଙ୍କୁ ଦେଖିବାକୁ ମିଳୁଥିବା ବେଳେ ଭଗ୍ନ ଅବସ୍ଥାରେ ପଡ଼ି ରହିଛି ପୁରା ଗମ୍ବୁଜଟି ତ ସେହି ସମୟରୁ ବିଭିନ୍ନ ରାଜ୍ୟ ଭିତରେ ଯେଉଁ ଚିଠିର ଆଦାନ ପ୍ରଦାନ ହେଉଥିଲା ସେଥିପାଇଁ ବୋଲିକରି ବିଭିନ୍ନ ଟ୍ରେନ୍ରେ ତାଲିମପ୍ରାପ୍ତ ପାରା ସବୁ ରଖାଇଥିଲେ ସେ ରଜାରଜଡ଼ା ଅମଳରୁ ସେଠି ପାରା ରହିବା ପାଇଁ ଗୋଟେ ପାରା ଭାଡ଼ି ବୋଲିକି ତିଆରି କରାଯାଇଥିଲା ଗୋଟେ ଗୋଲାକୃତି ଭିତରେ ଗୁମ୍ଫା ଗୁମ୍ଫା ସବୁ ଅଛି ପାରା ରହିବା ପାଇଁ ତାଙ୍କର ଅଣ୍ଡା ଦେବା ପାଇଁ ଜାଗା ଅଛି ସେଠି ସେମାନଙ୍କୁ ଖାଦ୍ୟପେୟ ଦିଆଯାଉଥିଲା ତାପରେ ଇଂରେଜମାନେ ଆସିଲେ ତାକୁ ବି ବ୍ୟବହାର କଲେ ତାପରେ ଇଂରେଜ ଶାସନ ପରେ ତ ଆଉ କିଏ ରଜାରାଜୁଡ଼ା ରହିଲେନି ଆଉ ପ୍ରଶାସନ ସେଥିପ୍ରତି ନଜର ଦେଲାନି ଯେତେବେଳେ ନଜର ଦେଲାନି ସିଏ ଏବେ ଭଗ୍ନ ପ୍ରାୟ ଯୋଗାଯୋଗ ମାଧ୍ୟମରେ ଉନ୍ନତି ହେବା ଫଳରେ ପାରାକୁ ଆମେ ଯୋଗାଯୋଗ ମାଧ୍ୟମରୁ ଅବସର ଦେଇଛେ କିନ୍ତୁ ଆମର ଐତିହ୍ୟ ଦୃଷ୍ଟିରୁ ଆମେ ପାରାଭାଡ଼ିର ପୁନରୁଦ୍ଧାର କରିବା ଆବଶ୍ୟକ ଏବଂ କିଛି ଆମର ସ୍ମୃତି ହିସାବରେ କିଛି ପାରାଙ୍କୁ ମଧ୍ୟ ଆମେ ତାଲିମ ଦେଇ ଏଇଟା ରଖିବା ଦରକାର ଯାହାଫଳରେ ଆମର ଛାତ୍ର ସମାଜ ତାର ଜ୍ଞାନ ପାଇବେ ଇଏ ଯେଉଁ ବର୍ତ୍ତମାନ ସମୟରେ ଅବହେଳିତ ଅବସ୍ଥା ରହିଛି କାହିଁକି ନା ଇଏ ହେଉଛି ଐତିହ୍ୟ ଲୋକେ ଜାଣିବା ଦରକାର ଯେ ଏଠାରେ ଗୋଟେ ଐତିହ୍ୟସ୍ଥଳୀ ଥିଲା ପାରାଭାଡ଼ି ଥିଲା ତେଣୁ ଇଏ ବର୍ତ୍ତମାନ ସମୟରେ ଅରଣ୍ୟ ପାଲଟିଛି ତ ଆମେ ଆଶା କରିବା ସରକାର ରହିଛନ୍ତି ଯେଉଁ ସରକାର ଏ ଯେଉଁ ପାରାଭାଡ଼ି ଐତିହ୍ୟସ୍ଥଳୀ ପୁରାତନ ଐତିହ୍ୟସ୍ଥଳୀ ଏହାକୁ ଐତିହ୍ୟସ୍ଥଳୀର ମାନ୍ୟତା ଦିଅନ୍ତୁ ଆଉ ଏହାର ପୁନରୁଦ୍ଧାର କରନ୍ତୁ ଗଞ୍ଜାମ ସହରରେ ଥିବା ଏହି ଐତିହାସିକ ପାରାଭାଡ଼ି ଗମ୍ବୁଜଟିର ଯଦି ପୁନରୁଦ୍ଧାର ହୋଇଥାନ୍ତା ତାହେଲେ ଆଗାମୀ ଯୁବପିଢ଼ି ଏହି ବିଷୟରେ ଶିକ୍ଷାଦାନ ମଧ୍ୟ କରିପାରିଥାନ୍ତେ ହେଲେ ସରକାର ଏହି ଗମ୍ବୁଜଟିର ରକ୍ଷଣାବେକ୍ଷଣ ନକରି ଏହାକୁ ଏବେ ଭଗ୍ନ ଅବସ୍ଥାରେ ଛାଡ଼ିଦେଇଛନ୍ତି ଏଣୁ ଏହାର ପୁନରୁଦ୍ଧାର କରିବା ପାଇଁ ଦାବି କରିଛନ୍ତି ସହରବାସୀ ଛାତ୍ରଛାତ୍ରୀମାନେ ହୁଅନ୍ତୁ ବା ଇତିହାସକୁ ଜାଣିବା ପାଇଁ ହେଉ ବା ଲୋକଙ୍କର ଗୋଟେ ସୂଚନା ଯେ ଲୋକମାନେ ଦେଖିକି ତାକୁ ଅନୁଭବ କରିବେ ଯେ ଅତୀତର ଯେଉଁ ଯୋଗାଯୋଗର ମାଧ୍ୟମ ଯାହା ଥିଲା ତାକୁ ଦେଖିବା ପାଇଁ ଗୋଟେ ସ୍ମୃତି ହୋଇକି ରହିବ ଏଣୁ ପୁନରୁଦ୍ଧାରର ଆବଶ୍ୟକତା ରହିଛି ପୋତା ଐତିହାସ ପଟା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ ମାତ୍ର 200 ମିଟର ଦୂର ଥିବା ପାରାବାଟିର ପୁନରୁଦ୍ଧାର କରାଯାଉ ଯାହାକି ଯାହା ଆଜିର ବର୍ତ୍ତମାନ ଯୁଗ ଯେଉଁ ପାରାର ମାନେ ସେ ସମୟରେ ଯେଉଁ ଦୂରଭାଷ ପାଇଁ ପାରାର ଦାୟିତ୍ୱ ଯେଉଁ କ'ଣ ଥିଲା ପାରାମାନେ କିପରି ଚିଠିରେ ଥିଲେ ସେ ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯାଉ ତା'ର ପୁନରୁଦ୍ଧାର କରାଯାଉ କର୍ପୂର ଓଡ଼ି କନା ରହିଗଲା ପରି ଭଗ୍ନ ଅବସ୍ଥାରେ ପଡ଼ି ରହିଥିବା ଏହି ଗମ୍ବୁଜର ପୁନରୁଦ୍ଧାର କରାଗଲେ ଇତିହାସ ବଞ୍ଚିପାରନ୍ତା ଏବଂ ଆଗାମୀ ଯୁବପିଢ଼ିଙ୍କୁ ଏହା ସହାୟ ହୋଇପାରନ୍ତା ବ୍ରହ୍ମପୁରରୁ ବିଷ୍ମ ପ୍ରଧାନଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍